ମୁଖ୍ୟ ପ୍ରସଙ୍ଗ ହେଉଛି ଲୋକ ଇଲେକ୍ସନ୍ ସରିଛି, ସରକାର ନୂଆ ଗଠିତ ହୋଇଛି, ସରକାର ଯାହା ଯାହା ଚାହୁଁଛନ୍ତି ଲୋକଙ୍କ ପାଇଁ କରିବା ପାଇଁ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିଛି କି ନାହିଁ, ଏବଂ ଆଉ ଲୋକଙ୍କର କ'ଣ ଅଭାବ ଅଛି, ପଦଯାତ୍ରା ସମୟରେ ଲୋକଙ୍କ ସହିତ ଆଲୋଚନା ହେବ ଏବଂ ଯେଉଁ ଯେଉଁ ସମସ୍ୟା ଅଛି ସେ ସମସ୍ୟା ସମାଧାନ କରିବା ପାଇଁ ଆଉ ଗୋଟେ ସୁଯୋଗ ମଧ୍ୟ ସୃଷ୍ଟି ହେବ। ଲୋକଙ୍କ ସହିତ ସିଧାସଳଖ ଲୋକପ୍ରତିନିଧିମାନେ ଏବଂ ଦଳୀୟ କର୍ମୀମାନେ ସମସ୍ତେ କଥାବାର୍ତ୍ତା ହେବେ ଏବଂ ସରକାରଙ୍କ ପାଖରେ ସେ କଥା ଉପସ୍ଥାପନ କରାଯିବ, ଯେଉଁ ଯେଉଁ ସମସ୍ୟା ଅଛି ଲୋକଙ୍କର ତାକୁ ସମାଧାନ କରିବା ସହିତ ଦଳକୁ ମଜବୁତ କରିବା ଏବଂ ଲୋକଙ୍କ ସହିତ ଦଳକୁ ଯୋଡ଼ିବା ପାଇଁ ଏ ପଦଯାତ୍ରା କାର୍ଯ୍ୟକ୍ରମ ହେବ।